ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନଲିଖିତ ପରିବର୍ତ୍ତନଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ସେଗୁଡ଼ିକ ଆଲୋଚନା କର। ତ କରେ ଦେଲା ଯେ ଆଲୋକ ସଂଶ୍ଲେଷଣ ପ୍ରକ୍ରିୟା। ତ ଆମେ ଜାଣିଛନ୍ତି ଆଲୋକ ସଂଶ୍ଲେଷଣ ପ୍ରକ୍ରିୟା ଗଛର ପତ୍ରରେ ହୋଇଥାଏ, ଅର୍ଥାତ୍ ପତ୍ର ମାନେ ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ, ସୂର୍ଯ୍ୟାଲୋକରେ ବାୟୁମଣ୍ଡଳରୁ ସେ କ'ଣ ନେଇଥାଏ, ଅଙ୍ଗାରକାମ୍ଳ ନେଇଥାଏ, ଏବଂ ମାଟି ତଳୁ ମୂଳ କ'ଣ ନେଇଥାଏ, ଜଳ ନେଇଥାଏ, ମୂଳ ଜଳ H2O। ତ CO2 ପ୍ଲସ୍ H2O ଏବଂ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ, ଯାହାକୁ ଆମେ ଆଲୋକ ସଂଶ୍ଲେଷଣ କହିଥାଉ। ଏହା ଏକ ରାସାୟନିକ ପରିବର୍ତ୍ତନ, ଅର୍ଥ ଏଥିରୁ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୁଏ, ଯେଉଁଟାକି ଆମେ ଗ୍ଲୁକୋଜ୍ କହିଥାଉ, 6H12O6 ଗ୍ଲୁକୋଜ୍ ତିଆରି ହୋଇଥାଏ, ଯେଉଁଟାକି ପତ୍ରର ଖାଦ୍ୟ ହୋଇଥାଏ ଏବଂ ପତ୍ରରେ ଖାଦ୍ୟ ତିଆରି ହୁଏ। ସେ ପତ୍ର କ'ଣ କରେ ନା ଏ ଗ୍ଲୁକୋଜ୍କୁ ଗଛର ପ୍ରତ୍ୟେକ ଅଙ୍ଗକୁ ତା ଦେଇଥାଏ। ତେଣୁ ଏହା କ'ଣ ହେଲା, ଏହା ଏକ ରାସାୟନିକ ପ୍ରତିକ୍ରିୟା ହେଲା। ତାପରେ ଦେଖ, ଖରେ ଦେଲା ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। କାଗଜରୁ ଆମେ ଠୁଙ୍ଗା ତିଆରି କଲେ, ତ ଠୁଙ୍ଗାକୁ ଯଦି ଆମେ ଖୋଲିଦେବା ତାହେଲେ ଆମେ ପୁଣି ସେଇ କାଗଜ ପାଖକୁ ପଳେଇ ଆସିବା, ଅର୍ଥ କାଗଜକୁ ଫେରି ପାଇପାରିବା। ଅର୍ଥ ଏଥିରୁ କ'ଣ ହେଲା, ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଲା, ଏଥିରୁ ଆମେ ପୂର୍ବ ଅବସ୍ଥାକୁ ଫେରି ଆସିପାରିଲେ ଏବଂ ଏଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ସେହିପରି ଭାବରେ ଗରେ ଦେଲା ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପା କରିବା। ତମ୍ବା ମୁଦ୍ରାର ଆକାର କ'ଣ ଥିଲା, ଟିକେ ଛୋଟ ଥିଲା, ଯେତେବେଳେ ଆମେ ତାକୁ ପିଟି ପିଟି ଚେପା କଲେ ତା'ର ଆକାର କ'ଣ ହୋଇଗଲା, ବଡ଼ ହୋଇଗଲା, ତା'ର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଲା ଏବଂ ଏହା କ'ଣ ହେବ, ଏହା ଏଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ସେହିପରି ଘରେ ଦେଲା ସ୍ୱଚ୍ଛ ଚୁନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ତ ସ୍ୱଚ୍ଛ ଚୁନ ପାଣିକୁ ଫୁଙ୍କିବା ଦ୍ୱାରା ଆମେ କ'ଣ କଲେ, ଆମେ ଫୁଙ୍କିଲେ ଅର୍ଥ ଆମ ନାକରୁ ଆମେ କ'ଣ ବାହାର କଲେ, ବା ପାଟିରେ ଫୁଙ୍କିଲେ, ନାକରେ ନା ପାଟିରୁ ଫୁଙ୍କିଲେ। ତ ପାଟିରେ ଫୁଙ୍କିବା ଦ୍ୱାରା ଏଥିରୁ କ'ଣ ହେଲା ନା, ଅଙ୍ଗାରକାମ୍ଳ ବାହାରିଲା। ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୁନ ପାଣି ସଂସ୍ପର୍ଶରେ ଆସିଲେ ଏହା ଧଳା ରଙ୍ଗରେ ପରିଣତ ହୋଇଥାଏ। ତେଣୁ ଏହା କ'ଣ ହୋଇଗଲା, ଏହା ଏକ ରାସାୟନିକ ପରିବର୍ତ୍ତନ ହେଲା, କାରଣ ଏଥିରେ ଆମେ ଗୋଟେ ନୂତନ ପଦାର୍ଥ ପାଇଲେ ଏବଂ ନୂତନ ପଦାର୍ଥ ପାଇଲେ ତେଣୁ ଏହା କଲା ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା ନାହିଁ, ସେଥିପାଇଁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ଦେଖ, ମୁହଁରେ ଦେଲା ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ତ ଆବର୍ଜନାରୁ ଖତ ଅର୍ଥ କମ୍ପୋଷ୍ଟ ତିଆରି ହେଲା, ଯାହାକି ଏକ ନୂତନ ପଦାର୍ଥ ଏବଂ ଏହା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ସେହିପରି ଚରେ ଦେଲା ତୁଳାରୁ ସୂତା ପ୍ରସ୍ତୁତ କରିବା। ସୂତା ହେଲା ତୁଳାର ଗୋଟେ ଅନ୍ୟ ରୂପ, ଆଉ ସୂତାରୁ ଆମେ କ'ଣ କରିବା, ପୁଣି ତୁଳାକୁ ଯାଇପାରିବ, ସୂତାକୁ ପୁଣି ଧର ଏମିତି ଖୋଲିଦେବା, ତାହେଲେ ଆମେ କ'ଣ ହେଲା, ସେ ତୁଳା ହିଁ ପାଇଲେ, ତ ଏଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ତାପରେ ଦେଖ, 2 ପ୍ରଶ୍ନ ଦେଲା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଠି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଆମେ ପଢ଼ିଲେ ଯେ କିଛି ଭୌତିକ ପରିବର୍ତ୍ତନ ଅଛି ଯେଉଁଗୁଡ଼ିକ ହେଉଛନ୍ତି ପ୍ରତ୍ୟାବର୍ତ୍ତୀ, ଅର୍ଥ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରିବେ, କିନ୍ତୁ ଏଇ ଏପରିକି ମାନେ ଏମିତି କିଛି ପରିବର୍ତ୍ତନ ଅଛି ଯେଉଁଗୁଡ଼ିକ ଭୌତିକ ଅଛନ୍ତି, ଭୌତିକ ପରିବର୍ତ୍ତନ, କିନ୍ତୁ ସେମାନେ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତି ନାହିଁ, ତାକୁ ଆମେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ତ ଏଥିରେ କିଛି ପରିବର୍ତ୍ତନ ଦେଇଛି, ତୁମେ ତାକୁ ଦର୍ଶେଇବ ଯେ ତାହା ଭୌତିକ କିନ୍ତୁ ତାହା ଅପ୍ରତ୍ୟାବର୍ତ୍ତୀ। ତାହେଲେ ପ୍ରଥମେ ଦେଲା ଆଇସ୍କ୍ରିମ୍ ତରଳି ଯିବା, ତ ଏହା ଏକ ଭୌତିକ ପରିବର୍ତ୍ତନ, କିନ୍ତୁ ଯେଉଁ ତରଳି ଯାଇଥିବା ଆଇସ୍କ୍ରିମ୍ ଯେଉଁ ତରଳ ପଦାର୍ଥ, ତାକୁ ଯଦି ଆମେ ଫ୍ରିଜ୍ରେ ବସେଇଦେବା ତାହେଲେ ସେ କିଛି ସମୟ ପରେ ସେ ଆଇସ୍କ୍ରିମ୍ରେ ହିଁ ପରିଣତ ହୋଇଯିବ, ଅର୍ଥ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା, ତ ଏହା କ'ଣ ହେଇଗଲା, ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଲା। ତ ଆଉ କିଛି ପରିବର୍ତ୍ତନ ଅଛି, ଆମେ ଦେଖିବା କେଉଁଠି ଅପ୍ରତ୍ୟାବର୍ତ୍ତୀ, ଭୌତିକ ହୋଇଥିବ ତା ସହିତ ତାହା ଅପ୍ରତ୍ୟାବର୍ତ୍ତୀ। ଖରେ ଦେଲା ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ତ ଏହା ଏକ ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଅର୍ଥ ଯେଉଁ ଭାଙ୍ଗି ଯାଇଥିଲା ତାକୁ ଆମେ କ'ଣ ପୁଣି ଚାଇନା ମାଟିରେ ପରିଣତ କରିପାରିବା ନାହିଁ, କାରଣ ମାଟିକୁ ଯେତେବେଳେ ଆମେ ପୋଡ଼ିଥାନ୍ତି ତା ଇଟାରେ ପରିଣତ ହୋଇଥାଏ, ମାଟିର ଅବସ୍ଥାରେ ପରିବର୍ତ୍ତିତ ହୋଇଥାଏ, ତାହା ଭୌତିକ ପରିବର୍ତ୍ତନ, କିନ୍ତୁ ଇଟାରୁ ଆମେ ଆଉ ମାଟିକୁ ପାଇପାରିବା ନାହିଁ। ସେହିପରି ଭାବରେ ଫୁଲଦାନୀରୁ ଆମେ ଆଉ ଚାଇନା ମାଟି ପାଇପାରିବା ନାହିଁ, ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ, ଅର୍ଥ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, କିନ୍ତୁ ଏହା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରୁ ନୂତନ ପଦାର୍ଥ ସୃଷ୍ଟି ହେଲାନି, ଚାଇନା ମାଟିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ଅର୍ଥ ତା'ର ରାସାୟନିକ ପରିବର୍ତ୍ତନ ହେଲା ନାହିଁ, ତା ଭୌତିକ ପରିବର୍ତ୍ତନ ହେଲା କିନ୍ତୁ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ସେହିପରି ଗରେ ଦେଲା ଇଲେକ୍ଟ୍ରିକ୍ ବଲ୍ବ ଜଳେଇବା, ଏହା ଏକ ଭୌତିକ ପରିବର୍ତ୍ତନ କିନ୍ତୁ ପ୍ରତ୍ୟାବର୍ତ୍ତୀ। ଆମେ ବଲ୍ ଜଳେଇଲେ, ଯଦି ଆମେ ବଲ୍ବ ଲିଭେଇଦେବା ତାହେଲେ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା, ତାହେଲେ ତା କ'ଣ ହେଲା, ତାହା ଭୌତିକ ପରିବର୍ତ୍ତନ ହେଲା।
ସେପରି ଘରେ ଦେଲା ଲୁହା କଣ୍ଟାରେ କଳଙ୍କି ଲାଗିବା, ଏହା ଏକ ରାସାୟନିକ ପରିବର୍ତ୍ତନ। କାରଣ କଳଙ୍କି ଲାଗିଲା ଲୁହାକୁ ଯଦି ଆମେ ମାନେ କେମିତି ଖୋଲା ରଖିଦେବା, ତାହା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି ଏବଂ ବାୟୁମଣ୍ଡଳ ଅମ୍ଳଜାନ, ତ ଜଳୀୟ ବାଷ୍ପ ଆଉ ଅମ୍ଳଜାନ ସଂସ୍ପର୍ଶରେ ଯଦି ଗୋଟେ ଲୁହା କଣ୍ଟା ଆସେ ବା ଲୁହାର ଯେକୌଣସି ଜିନିଷ ଆସେ, ତାହେଲେ ତାହା କ'ଣ ହେଇଯାଏ, ତାହା କଳଙ୍କି ଲାଗିଯାଏ, ଏଥିରେ କଳଙ୍କି ଲାଗିଯାଏ। ତ ସେଇ କଳଙ୍କିଟା ହେଉଛି ତା'ର କ'ଣ, ତାକୁ କ୍ଷୟ ହେଇଯାଏ, ଅର୍ଥାତ୍ ସେଥିରୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ଆଉ ସେ ପୂର୍ବ ଅବସ୍ଥା ପରି ଲୁହା କଣ୍ଟାରେ ପରିବର୍ତ୍ତିତ ହୋଇପାରେ ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ, ଏହା ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତାପରେ 3 ପ୍ରଶ୍ନ ଦେଲା, ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଏ ଦୁଇଟି ଦୁଇ ଦୁଇଟି କାରଣ ସହ ବୁଝାଅ ଯେ କ'ଣ ମାନେ କେଉଁ କେଉଁ ପରିବର୍ତ୍ତନ ହୋଇଥାଏ। ତ କରେ ଦେଲା କରେ ଲେଖିବ ଯେ କାଠ ଗଡ଼କୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କଲେ ନୂତନ ପଦ ସୃଷ୍ଟି ହୁଏ ନାହିଁ, କାଠର ଭୌତିକ ଧର୍ମର ପରିବର୍ତ୍ତନ ହୁଏ, ଅର୍ଥାତ୍ ଏହାର ଆକାର ଏବଂ ଆକୃତିର ପରିବର୍ତ୍ତନ ହୁଏ। ତା ଆକାର ଟିକିଏ ବଡ଼ ଥାଏ, କାଟିଦେଲେ କ'ଣ ହେଇଯାଏ, ଏମିତି ଛୋଟ ଛୋଟ ଖଣ୍ଡ କାଠର ଏମିତି ଛୋଟ ଛୋଟ ଖଣ୍ଡ ହୋଇଯାଏ ଏବଂ ତା'ର ଆକୃତିରେ ପରିବର୍ତ୍ତନ ହୋଇଥାଏ। ତେଣୁ ଏହା କ'ଣ ଏକ ଭୌତିକ ପରିବର୍ତ୍ତନ। ତ ଖରେ ଦେଲା କାଠ ଖଣ୍ଡ ଯେତେବେଳେ ଆମେ ଜଳେଇଲେ, ଜଳେଇବା ଦ୍ୱାରା କ'ଣ ହେଲା, ଏହା ଜଳି ଅଙ୍ଗାରେ ପରିଣତ ହେଲା, ଅର୍ଥ ଏହା ଅପ୍ରତ୍ୟାବର୍ତ୍ତୀ, ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଯେଉଁ ଅଙ୍ଗାର ତିଆରି ହେଲା ତାହା ଏକ ନୂତନ ପଦାର୍ଥ ସୃଷ୍ଟି କଲା, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ତେଣୁ 4 ପ୍ରଶ୍ନ ଦେଲା, ଦେଖ ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଏଠି କିଛି ରାସାୟନିକ ସମୀକରଣ ଦେଇଛି କିନ୍ତୁ ଏଗୁଡ଼ିକ ଅସମତୁଲ ହୋଇକି ଅଛି, ତୁମେ ତାକୁ ସମତୁଲ କରି ଦେଖ, ଅର୍ଥ କଙ୍କାଳ ସମୀକରଣ ଅଛି, ସ୍କେଲିଟାଲ ସମୀକରଣ ଅଛି, ତେଣୁ ତାକୁ ତୁମେ ସମାନ କରି ଲେଖ ବା ସମତୁଲ କରି ଦେଖ। ତାହେଲେ ଦେଲା କରେ ଦେଲା Na+O2, ଏନ୍ଏ ହେଲା ସୋଡ଼ିୟମ, O2 ହେଲା ଅମ୍ଳଜାନ ଅକ୍ସିଜେନ, ସେଇଟା କ'ଣ ହେଲା Na2O। ତ ଦେଖ ଏଥିରେ ହେଲା, ଏଇଟା ହେଲା ସୋଡ଼ିୟମ, ହେଲା ସୋଡ଼ିୟମର ଏଠି କ'ଣ ଅଛି, ଗୋଟିଏ ପରମାଣୁ ଅଛି, ସୋଡ଼ିୟମର ଗୋଟିଏ ପରମାଣୁ ଅଛି, ଏଠି ଅକ୍ସିଜେନରେ 2 ପରମାଣୁ ଅଛି, ଏପଟେ ଦେଖ ସୋଡ଼ିୟମରେ 2 ପରମାଣୁ ଅଛି, ଅକ୍ସିଜେନରେ 1 ପରମାଣୁ ଅଛି, ଏହା ସମାନ ନାହିଁ। ତ ବର୍ତ୍ତମାନ ଆମେ ସମାନ କରିବା, ଅର୍ଥ ଅକ୍ସିଜେନରେ 2 ପରମାଣୁ, ତେଣୁ ପ୍ରଥମେ ଆମେ ଅକ୍ସିଜେନରେ 2 ପରମାଣୁ କରିବା, ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା ଏନ୍ଏରେ 2 ଗୁଣିଦେଲେ, ଏନ୍ଏରେ 2 ଗୁଣିଦେଲେ ଏଠି କ'ଣ ହେଲା, ଏନ୍ଏରେ 2 ଗୁଣିଦେଲେ ଏହା କ'ଣ ହେଲା ନା ଅକ୍ସିଜେନରେ 2 ହୋଇଗଲା, କିନ୍ତୁ ସୋଡ଼ିୟମରେ 4 ପରମାଣୁ ହୋଇଗଲା, 2 × 2 = 4। ତେଣୁ ଏପଟେ ତ ସୋଡ଼ିୟମରେ 1 ପରମାଣୁ ଅଛି, ତେଣୁ ସୋଡ଼ିୟମରେ 4 କରିବା ପାଇଁ ଏଥିରେ ଆମେ କ'ଣ କଲେ 4 ଗୁଣିଦେଲେ, ତେଣୁ ଏଠି ସୋଡ଼ିୟମର 4 ପରମାଣୁ ହେଲା, ଅକ୍ସିଜେନର 2 ପରମାଣୁ ହେଲା, ଏପଟେ ସୋଡ଼ିୟମର ବି 4 ପରମାଣୁ ହେଲା, ଅକ୍ସିଜେନର 2 ପରମାଣୁ ହେଲା, ତେଣୁ ଏହା ହୋଇଗଲା ସମତୁଲ ସମୀକରଣ। ତେଣୁ ଏ ସମୀକରଣଟି ଏହିପରି ଲେଖିପାରିବ, ତ 4Na+O2 = 2Na2, ଏଇଟା ଓ ହେଲା, ଏହା ହେଲା ତା'ର ସମତୁଲ ସମୀକରଣ। ତ ଖରେ ଦେଲା ଦେଖ ଏଠି ମ୍ୟାଗ୍ନେସିୟମର ସଙ୍କେତ, ଅର୍ଥ ମ୍ୟାଗ୍ନେସିୟମ ଯୋଗ କରେ, ଦେଖ ଏଠି ଗୋଟିଏ ପରମାଣୁ ଅଛି, ଏଠି ନାଇଟ୍ରୋଜେନରେ 2 ପରମାଣୁ, ଏପଟେ କ'ଣ ହେଲା ନା ମ୍ୟାଗ୍ନେସିୟମରେ 3 ପରମାଣୁ, ନାଇଟ୍ରୋଜେନରେ 2 ପରମାଣୁ, ତେଣୁ ଏହା ସମତୁଲ ହେଲା କି, ସମତୁଲ ହେଲା ନାହିଁ, ଏଠି ଗୋଟେ ରହିଥିବା ବେଳେ ଏଠି 3 ଅଛି, ତେଣୁ ଆମେ ପ୍ରଥମେ କ'ଣ କରିବା ନା ଆଗେ ମ୍ୟାଗ୍ନେସିୟମକୁ ସମତୁଲ କରିବା। ତ ଏଠି ମ୍ୟାଗ୍ନେସିୟମରେ ଆମେ କ'ଣ କରିବା ନା 3 ଗୁଣିଦେବା, 3 ଗୁଣିଦେଲେ ଆମେ ମ୍ୟାଗ୍ନେସିୟମ ସହିତ ସମାନ ହୋଇଗଲା, ତେଣୁ ବାମ ପାର୍ଶ୍ୱରେ 3 ମ୍ୟାଗ୍ନେସିୟମର 3 ପରମାଣୁ, ଡାହାଣ ପାର୍ଶ୍ୱରେ ମଧ୍ୟ ମ୍ୟାଗ୍ନେସିୟମର 3 ପରମାଣୁ, ଆଉ ନାଇଟ୍ରୋଜେନ ବା ଯବକ୍ଷାଜନର ଏଠି 2 ପରମାଣୁ ଅଛି, ଏଠି ବି 2 ପରମାଣୁ ଅଛି, ତେଣୁ ଏହା ସମତୁଲ ସମୀକରଣ ହେଲା। ତାପରେ ଦେଖ ଗରେ ଦେଲା ଏଠି, ତ ଗରେ ଦେଲା ଯେ ନାଇଟ୍ରୋଜେନରେ 2 ପରମାଣୁ, ଏଠି ହାଇଡ୍ରୋଜେନରେ 2 ପରମାଣୁ, ତେଣୁ ଏଠି ଅଛି ନାଇଟ୍ରୋଜେନରେ 1 ପରମାଣୁ, ଏଠି ହାଇଡ୍ରୋଜେନରେ 3 ପରମାଣୁ, ତେଣୁ କ'ଣ କରିବା, ଦେଖ ଏପଟେ ନାଇଟ୍ରୋଜେନରେ 2 ପରମାଣୁ ଥିଲା ବେଳେ ଏଠି ନାଇଟ୍ରୋଜେନରେ 1 ପରମାଣୁ ଅଛି, ତେଣୁ ଆମେ ପ୍ରଥମେ ନାଇଟ୍ରୋଜେନକୁ ସମାନ କରିବା, ତେଣୁ ନାଇଟ୍ରୋଜେନ ସମାନ କରିବା ପାଇଁ ଆମେ ନାଇଟ୍ରୋଜେନରେ 2 ଗୁଣିବା ପାଇଁ ପଡ଼ିବ, ନାଇଟ୍ରୋଜେନ ଆମେ 2 ଗୁଣିଦେଲେ, 2 ଗୁଣିଦେଲେ ଏଠି ନାଇଟ୍ରୋଜେନରେ 2 ହେଲା, ଏଠି ବି ନାଇଟ୍ରୋଜେନରେ 2, କିନ୍ତୁ ଦେଖ ଏଇ 2ଟା ହାଇଡ୍ରୋଜେନ ସହିତ ବି ଗୁଣନ ହୋଇଛି, ହାଇଡ୍ରୋଜେନରେ 3 ପରମାଣୁ ଥିଲା, 2 ଗୁଣନ ହେଲେ କେତେ ହେଲା 6 ପରମାଣୁ, କିନ୍ତୁ ଏପଟେ ହାଇଡ୍ରୋଜେନରେ 2 ପରମାଣୁ ଅଛି, ତେଣୁ ଏହାକୁ 6 ପରିଣତ କରିବା ପାଇଁ ଏଠି 3 ଗୁଣିବା ପାଇଁ ପଡ଼ିଲା, ତେଣୁ ଏଠି ନାଇଟ୍ରୋଜେନରେ 2 ପରମାଣୁ, ଏପଟେ ବି ନାଇଟ୍ରୋଜେନରେ 2 ପରମାଣୁ, ଏଠି ହାଇଡ୍ରୋଜେନରେ 6 ପରମାଣୁ, ଏପଟେ ହାଇଡ୍ରୋଜେନରେ ମଧ୍ୟ 6 ପରମାଣୁ ହେଲା, ତେଣୁ ଏହା ସମତୁଲ ସମୀକରଣ ହେଲା। ତାପରେ ଦେଖ ଘରେ ଦେଲା, ଏଇଟା ହେଲା ପଟାସିୟମ, ଏଠି ହେଲା କ୍ଲୋରିନ, ଏଇଟା ହେଲା ଅକ୍ସିଜେନ, ତ ପଟାସିୟମର 1 ପରମାଣୁ ଅଛି, କ୍ଲୋରିନର 1 ପରମାଣୁ ଏବଂ ଅକ୍ସିଜେନର 3 ପରମାଣୁ, ଏପଟେ ଦେଖିବା ତା ସମାନ ଅଛି ନା, ପଟାସିୟମର 1 ପରମାଣୁ, କ୍ଲୋରିନର 1 ପରମାଣୁ, କିନ୍ତୁ ଅକ୍ସିଜେନରେ 2 ପରମାଣୁ, ଏଠି ଅକ୍ସିଜେନରେ 3, ଏଠି ଅଛି 2, ତେଣୁ ଏହାକୁ ସମାନ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତ ଅକ୍ସିଜେନରେ ଯଦି ଆମେ ଏଠି 3 ଗୁଣିଦେଲେ ତାହା କ'ଣ ହେଇଯିବ, 6 ହେଇଯିବ, ତେଣୁ ଏଠି ମଧ୍ୟ ଆମକୁ 6 କରିବା ପାଇଁ ଏଠି 2 ଗୁଣିବା ପାଇଁ ପଡ଼ିବ, ତାହେଲେ ଆମେ ସେଇଆ କରିବା, ତ ଏଠି ଅକ୍ସିଜେନ ଆମେ 3 ଗୁଣିଦେଲେ, 3 ଗୁଣିଦେଲେ ତା 6 ପରମାଣୁ ହେଲା, ତ ଏପଟେ ଅକ୍ସିଜେନ
ऑक्सीजन को समान करिया पे हमको एटी दुई गुणिया पे पल्ला दुई गुणी देले एटी देखो पोटासियम रे भी दुईटी परमाणु हैला क्लोरीन रे भी दुईटी परमाणु हैला किंतु एटी पोटासियम रो गोटे आ क्लोरीन रे गोटे अछि तनो या को समतुल्य करिया पे हमको एटी दुई गुणिया पे पड़िबो जोटा एटा हैला तनो एथरे कोन हैला एपट हैला पोटासियम रो दुईटी परमाणु एपटे भी पोटासियम रो दुईटी परमाणु एटी क्लोरीन रे दुईटी परमाणु डाण पार्श्व रे भी क्लोरीन रे दुईटी परमाणु एवं बाम बाम पार्श्व रे ऑक्सीजन रो 6टी परमाणु एपटे भी अम्लजान रो बा ऑक्सीजन रो 6टी परमाणु तनो या समतुल्य समीकरण यहपर भाव तुम समीकरण गुड़ को सामान पांच नंबर देला निम्नलिखित रासायनिक प्रतिक्रिया गुड़ समतुल रासायनिक समीकरण साहय दर्शी कि रासायनिक प्रतिक्रिया मैं तुमको समतुल तुम्हें संकेत साख जपरी दे कैदेला आलुमिनियम अम्लजान सह प्रतिक्रिया कर आलुमिनियम अक्साइड उत्पन्न कै आलुमिनियम प्लस अम्लजान सहित प्रतिक्रिया करी अर्थ ओ टू सहित प्रतिक्रिया कले आलुमिनियम ऑक्साइड अर्थ एल टू ओ थ्री सृष्टि हुए ताले देखो ये आलुमिनियम केतोटी परमाणु आलुमिनियम गोटे अच्छी ये ऑक्सीजन दुईटी अच्छी एपटे आलुमिनियम दुई एपटे ऑक्सीजन तीन आम कौन करवाई पड़ो एटी देख आलुमिनियम दुई अच्छी तेनाली आम आलुमिनियम जो दुई गुण देवा सामान होती देख ये ऑक्सीजन तीन अच्छी ऑक्सीजन तीन थी एपटे आमको कौन करते पड़ो एम तीन गुणवा तो छोड़ एटी भी आमको छाई पड़ो तो तीन दुई गुणते पड़ो तो दुई तीन छः हम कितु ये दुई दुना चार ही गला आम कौन करते पड़ो ये चार गुणते पड़ो तो देख आम कि देख ये आलुमिनियम ये गोटे परमाणु अच्छे ये ऑक्सीजन ने दुईट परमाणु अच्छे तेनालीपटे आम कौन करवा ना ये देख ऑक्सीजन तीनो परमाणु तो आम जब दुई गुणी देवा तो ऑक्सीजन छटी परमाणु है तेनालीमुक ये ऑक्सीजन तीनो परमाणु गुणते पड़ो तो ऑक्सीजन छटी परमाणु है कि सहित आलुमिनियम चारोटी परमाणु होगा तेनालीपटे आमको कौन करते पड़ो ना आलुमिनियम आम चार गुणदे तो आलुमिनियम चारोटी परमाणु है सहित ऑक्सीजन आम तीनो परमाणु गुणदे तेनालीर कौन होगा तेनालीर तीन लिखिदेले तेलटा केत छटी परमाणु होगा तेना आलुमिनियम चार है ऑक्सीजन ये छटी परमाणु है एपटे आलुमिनियम चारोटी परमाणु है ये ऑक्सीजन छटी परमाणु है ता समतुल समीकरण होगा तापर देख खरे दे सोडियम अंगारकाम प्रतिक्रिया कले सोडियम कार्बोनेट उत्पन्न होता है सोडियम देख ये सोडियम अंगारकाम प्रतिक्रिया भूल देखिए सोडियम ऑक्साइड सोडियम ऑक्साइड तासह अंगारकाम प्रतिक्रिया कले सोडियम कार्बोनेट उत्पन्न हम तेनाली खाली ऑक्साइड से छाड़ तेणु ये कौन लिखे ना सोडियम है एन ए टू ऑक्साइड है ओ तो सोडियम ऑक्साइड सहित किए प्रतिक्रिया कर अंगारकाम अर्थ कार्बन डाइऑक्साइड सीओ टू प्रतिक्रिया कले कौन उत्पन्न हम सोडियम कार्बोनेट अर्थ एन ए टू सीओ थ्री उत्पन्न हम तेणु आम ये देखा सोडियम केतोटी परमाणु अच्छी दुईट एपटे ऑक्सीजन गोटे एपटे कार्बन कार्बन डाइऑक्साइड कार्बन गोटे और ऑक्सीजन दुईट अच्छी तेल एपटे एपटे सोडियम कतोटी अच्छी दुईट एपटे कार्बन गोटे ऑक्सीजन तीनोटी अच्छी तेना सामान करवा देख एटी दुई एटी एक तीन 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 ये सामान अच्छी देख एपटे सोडियम दुई अच्छी सोडियम भी दुई अच्छी तेल ठीक अच्छे एटी कार्बन गोटे अच्छी ये कार्बन गोटे अच्छे तो सामान अच्छी समतुल तो होती अलरेडी तेणु एन ए टू ओ प्लस सीओ टू सामान एन ए टू सीओ थ्री तो समतुल समीकरण हो जाए देख ये दुई अच्छी सोडियम दुई एपटे भी सोडियम दुई सामान है ना ऑक्सीजन ये गोटे ऑक्सीजन ये दुईटा दुई एक तीन एटी भी ऑक्सीजन तीन टा ताले ठीक है गला समान है तापर एटी कार्बन गोटे एपटे भी कार्बन गोटे परमाणु तेणु यहाँ समतुल समीकरण तापर देख गरे देला पोटासियम गंधक सह प्रतिक्रिया करी पोटासियम सल्फाइड रूपांतरित हुए पोटासियम संकेत कौन ना के पोटासियम प्रतीक सेपर गंधक है सल्फर तेणु यहाँ है एस तार प्रतीक तेनालीमें कौन हम पोटासियम सल्फर युड़ सब कौन अच्छी ना यार संकेत लिखाई कारण जेहेतु मैंने गैस था तेणु यह तार प्रतिक्रिया कलापर गंधक सहित से कौन उत्पन्न है ना पोटासियम सल्फेट अर्थ के टू एस सृष्टि तेनाली देख पोटासियम केतोटी परमाणु अच्छी गोटे कि बाम पार्श्व डाहाण पार्श्व केतोटी परमाणु अच्छी यहाँ डाहाण यहाँ बाम पार्श्व बाम तेल देख डाण पार्श्वर पोटासियम दुईट परमाणु ये गोटे परमाणु अच्छी तो सामान अच्छी कि सामान ना एपटे सल्फर ये गोटे अच्छी एपटे भी सल्फर गोटे परमाणु अच्छी तेणु यह सामान अच्छी तेणु पोटासियम केवल आम दुई गुणी देखा सामान तेनाली पोटासियम दुई गुण दे बाम पार्श्व पोटासियम दुईट परमाणु डाहाण पार्श्व भी पोटासियम दुईट परमाणु बाम पार्श्व सल्फर गोटे परमाणु डाहाण पार्श्व सल्फर गोटे परमाणु तेणु यह सामान है अर्थ टू के प्लस एस सामान के टू एस यह समतुल समीकरण अटे तापर देख घरे देला
कार्बन मोनोक्साइड अम्लजान दहित हेले बा दहन हेले अंगारकाम्ल उत्पन्न हुए। कार्बन मोनोक्साइड हेला सीओ आउ कहा सहित से दहित हे अम्लजान सहित तो ओ टू सहित कौन उत्पन्न हे सीओ टू हे तो एपटे देख कार्बन गोटे गोटे परमाणु एपटे डाण पार्श्वर कार्बन गोटे परमाणु अच्छी एटी अक्सीजेन गोटे ये अक्सीजेन दुईटा तेल केनिटा कि डाण पार्श्वर अक्सीजेन दुईटी अच्छी तेणु आम को अक्सीजेन तीन करने आम कौन करवाई पड़ो तीन अच्छी तेणु ये दुई अच्छी तेणु ये आम तीन गुणी देवा छजी एटी सामान हम ना तेणु आम कौन करवा मन कर दुई गुणी देवा तेल के चारि है अक्सीजेन चारि आम कौन करवा ऑक्सीजन को एटी जदि आम दुई गुण देवा तेल केतजी ऑक्सीजन दुईटा एटी ऑक्सीजन दुईटा तेल चारिगला कि कार्बन दुई होगा एटी भी कार्बन दुई है तेणु यह सामान होटी कौन करपटे दुई गुण देले दुई गुण देले ऑक्सीजन चारोटी परमाणु होगा ता सहित कार्बन दुईट परमाणु है तेल एटी ऑक्सीजन दुईट अच्छी आउ दुईट दरकार तेणु ये आम दुई गुण देवा दुई गुण देले ऑक्सीजन दुई होगा ता सहित एपटे भी कार्बन दुई होता एपटे भी कार्बन दुईट परमाणु होगा तेणु तो समतुल हो तेणु टू सीओ प्लस ओ टू सामान टू सीओ टू तेणु यह समतुल समीकरण बी नंबर देला एस टू प्लस हाफ ओ टू सामान एस टू ओ यही समीकरण टी ठीक कि भूल यथार्थता सब बुझाओ अर्थात हाइड्रोजेन दुईट परमाणु अच्छी एटी कि अक्सीजेन दुईट परमाणु अच्छी कि हाफ अच्छी अर्थ यह अक्सीजेन गोटे परमाणु अच्छी हाफटा कटिगले तेणु अक्सीजेन अणुर अधा तेणु देख कौन समीकरण जो रासायनिक प्रतिक्रिया हुए कौन मौलिक जौग तर अधा अधा से तार व्यवहार कराए ना अधा को व्यवहार उपयोगी व्यवहार कराए ना कौन रासायनिक प्रतिक्रिया तेणु समीकरण टी भूल अटे कहीं देख कारण रासायनिक प्रतिक्रिया अधा मौलिक प्रतिक्रिया भाग निए ना ये अम्लजान कौन अच्छी अम्लजान मौलिक कितु अम्लजान मौलिक कि अणु में लिखा जाए सब अम्लजान सब बड़े एका न थाए सी सब दुईट थाए तेणु यह आम अम्लजान अणु बोली कहवा देख ये अम्लजान अणु अच्छे ये हाफ जदि गुणा है तेल अम्लजान दुईट परमाणु दुईट परमाणु अधा मैंने गोटे कटिगले के अम्लजान गोटे ही रहा तेणु देख बाम पार्श्वे तर अधा रहा अधा कि भाग निए ना ता सहित बाम पार्श्वे प्रतिकारक यहाँ बाम पार्श्व तेल बाम पार्श्वे प्रतिकारक अम्लजान अणु में दुईट परमाणु रहा आवश्यक किंतु गोटे अम्लजान रही जेहेतुटी अम्लजान दुईट परमाणु अच्छी से आम अधा ने अर्थ हाफ हाफ गुण दुई दुई के दुई तेल के अम्लजान गोटे ही परमाणु रहा तेणु गोटे रही तेणु यही समीकरण टी भूल अटे तो यह विषय अभ्यास कार्य यह द्वितीय अध्याय अभ्यास।